ଅଳିଆ ପାଣିରେ ପଶି କଙ୍କଡ଼ା ଧରିବା ପଡ଼ିଗଲା ମହଙ୍କା। କଙ୍କଡ଼ା ଧରୁ ଧରୁ ବିଷଧର ସାପ ଚଟର ହୋଇଗଲେ ଶିକାର। ଗୋଳିଆ ପାଣିରେ କଙ୍କଡ଼ା ଧରି ନପାରି ସାପ ଉପରେ ପଡ଼ିଗଲା ଗୋଡ଼, ଆଉ ତାପରେ ଚଟ ଉପରେ ଚଟ ମାରି ଚାଲିଲା ସାପ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାରା ରାଜ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁଥିବା ବେଳେ ହେଲେ ଏଠାରେ ସେହି ସମୟରେ ଯୁବକ ଜଣକ କଙ୍କଡ଼ା ଧରିବାକୁ ଯାଇ ବିଷଧର ସାପର ହୋଇଛନ୍ତି ଶିକାର, ଆଉ ତାପରେ ତାଙ୍କର ହୋଇଛି ଏଭଳି ଅବସ୍ଥା। କଙ୍କଡ଼ା ତ ମିଳିଲାନି, ହେଲେ ସାପ ଚୋଟରୁ ନିଜକୁ ରକ୍ଷା କରିପାରିଲେନି, ଆଉ ସେ ଗୋଳିଆ ପାଣି ଭିତରେ ଯୁବକଙ୍କୁ ବାରମ୍ବାର ସାପ ଦଂଶନ କରି ଚାଲିଲା। ହେଲେ ସେହି କଙ୍କଡ଼ା କୌଣସି ଖୁସି କିମ୍ବା ଆମିଷ ଖାଇବା ଲୋଭରେ ଯାଇନଥିଲେ, କାରଣ ଏହି କଙ୍କଡ଼ା ହିଁ ତାଙ୍କୁ ଦାନା ଯୋଗାଉଛି। ଏ କଙ୍କଡ଼ା ବିକିଲେ ହିଁ ତାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିବ, ତାଙ୍କ ପରିବାର ସେ ପ୍ରତିପୋଷଣ କରିପାରିବେ। ଆସନ୍ତାକାଲି ଛାଡ଼ ଖାଇଥିବାରୁ ଆମିଷ ମାର୍କେଟରେ ବହୁତ ଭିଡ଼ ହେବା ସହିତ ମାଛ, କଙ୍କଡ଼ା, ମାଂସ ଆଦି ବିଭିନ୍ନ ଆମିଷ ଜାତୀୟ ଜିନିଷ ଉପରେ ଚାହିଦା ରହିବ। ସେଥିପାଇଁ ଯୁବକ ଜଣକ ସକାଳୁ ସକାଳୁ ନ ଖାଇ ନ ପିଇ ନଈକୁ ଦୌଡ଼ି ଯାଇଥିଲେ କଙ୍କଡ଼ା ଧରିବା ପାଇଁ, ଯାହାଫଳରେ ଅଧିକ କଙ୍କଡ଼ା ଧରିପାରିଲେ କାଲି ଭଲ ଦୁଇ ପଇସା ରୋଜଗାର କରିପାରିବେ। ହେଲେ କିଏ ଜାଣିଥିଲା ଯେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି, ତାଙ୍କ ରୋଜଗାର ବାଟରେ ସାପ ବାଟ ଓଗାଳିବ ବୋଲି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଚିଲା ପଞ୍ଚାୟତର ଲୁଣିମାଠିଆ ଗାଁରେ। ଏହି ଗାଁର ମିଟୁ ନାୟକ ଅଭାବ ପରିବାର ପ୍ରତିପୋଷଣ ପାଇଁ ନଦୀରୁ କଙ୍କଡ଼ା ଧରି ଗୁଜୁରାଣ ମେଣ୍ଟାନ୍ତି। ସବୁଦିନ ଭଳି ଆଜି ମଧ୍ୟ ଟୁବି ସଂରକ୍ଷିତ ଜଙ୍ଗଲ ନିକଟ ଗଳିଆ ନଦୀ କୂଳରେ କଙ୍କଡ଼ା ଧରୁଥିବା ବେଳେ ଭୁଲ ବଶ ସାପ ଉପରେ ମିଟୁର ଗୋଡ଼ ପଡ଼ିଯିବାରୁ ସାପ ମିଟୁର ଗୋଡ଼କୁ ଦଂଶନ ଉପରେ ଦଂଶନ କରି ଚାଲିଥିଲା, ଯାହାଫଳରେ ମିଟୁ ଭୟଭୀତ ହୋଇଯାଇଥିଲେ, ଆଉ ସେଇଠି ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହାକୁ ଦେଖି ପାଖରେ ଥିବା ଅନ୍ୟ ସାଥୀମାନେ ତାକୁ ଧରି ପକାଇଥିଲେ, ଆଉ ବହୁ କଷ୍ଟରେ ସେ ଗୋଳିଆ ପାଣି ଭିତରୁ ମିଟୁଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ମିଟୁଙ୍କର ଗୋଡ଼ ଫୁଲିଯାଇ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ନେଇ ସୂଚନା ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।